ସ୍ତ୍ରୀଙ୍କ ଦେହ ଖରାପ ସମୟରେ ଜଣେ ସ୍ୱାମୀ ରୋଷେଇ ଘର ଦାୟିତ୍ୱ ନେବା କେବଳ ଏକ ସାହାଯ୍ୟ ନୁହେଁ, ବରଂ ଏହା ଭଲ ପାଇବା ଏବଂ ଯତ୍ନର ଏକ ବଡ଼ ପ୍ରମାଣ। ବିବାହ ପରେ ଅନେକ ନୂଆ ଦାୟିତ୍ୱ ଆସିଥାଏ। ବେଳେବେଳେ ପରିସ୍ଥିତି କଠିନ ହୋଇପାରେ, କିନ୍ତୁ ଧୈର୍ଯ୍ୟ ନ ହରାଇ ଦୁହେଁ ଦୁହିଁଙ୍କର ସାଥ ଦେବା ଉଚିତ। ଜଣେ ଭଲ ଜୀବନସାଥୀ ତାକୁ ହିଁ କୁହାଯାଏ ଯିଏ ସବୁ ପରିସ୍ଥିତିରେ ପାଖରେ ଠିଆ ହୁଏ। ସ୍ୱାମୀ ସ୍ତ୍ରୀ ପ୍ରତି ଭଲ ପାଇବା କେବଳ ଉପହାର କିମ୍ବା ମିଠା କଥାରେ ସୀମିତ ନଥାଏ। ଏହା ଏକ ପବିତ୍ର ବନ୍ଧନ ଯେଉଁଠି ପରସ୍ପର ପ୍ରତି ସମ୍ମାନ, ବିଶ୍ୱାସ ଏବଂ ସମର୍ପଣ ଭାବ ରହିବା ଜରୁରୀ। ଭଲ ପାଇବାର ପ୍ରଥମ ସର୍ତ୍ତ ହେଉଛି ସମ୍ମାନ। ଜଣେ ଭଲ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ଏବଂ ଏକାନ୍ତରେ ମଧ୍ୟ ନିଜ ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତି। ଏ ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ସ୍ତ୍ରୀ ପାଇଁ କିଛି ସମୟ ବାହାର କରିବା ହେଉଛି ଭଲ ପାଇବାର ସବୁଠାରୁ ବଡ଼ ପ୍ରମାଣ। ପ୍ରେମ ଏବଂ ସମର୍ପଣ ହିଁ ସଂସାରକୁ ସୁନ୍ଦର କରିଥାଏ। ଛୋଟ ଛୋଟ କଥାରେ ଖୁସି ଖୋଜିବା ଏବଂ ପରସ୍ପର ସାହାରା ହେବା ହିଁ ସାର୍ଥକ ବିବାହିତ ଜୀବନର ରହସ୍ୟ। ଏହା ଦାମ୍ପତ୍ୟ ଜୀବନରେ କେବେ ବି ପାର୍ଥକ୍ୟ ଆସିବାକୁ ଦିଏ ନାହିଁ ଏବଂ ପ୍ରେମକୁ ସବୁବେଳେ ସତେଜ ରଖିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣ ନିହାତି ସବସ୍କ୍ରାଇବ୍ କରିବେ ଏବଂ ମୋତେ ବହୁତ ଆଗକୁ ଯିବା ପାଇଁ ସପୋର୍ଟ କରିବେ।